এটা ମୋ ଧନଟା କି ନାଇଁ ନାଇଁ ଏବେ ରହିଯାଏ ସିଟ୍ କିଏ କି ଏଟା କିଏ କି ତାକୁ ଏମିତି ସିଟ୍ଟା ଶିଖେଇବ ଭାଇ ମାନେ ଯାହାର କୁକୁର ଅଛି ଏମିତି ଗେଲରେ ବସେଇବ ତାକୁ ଆଉଁସିବ ତାକୁ ଟିକେ ମଜା ଲାଗେ ସେ ଜାଣିବ ସିଟ୍ ମାନେ କିଛି ଭଲ ଜିନିଷ ସେ ଶିଖିବ ଚାଲ ଆମ ହିରୋ ପୁରା ରେଡ଼ି କାହାର ଯଦି ଭାଇ ମାନେ ଫିମେଲ୍ ଗୋଲ୍ଡେନ୍ ରେଟିଭର ଅଛି ଭଲ ସାଇଜ୍ର ମୋତେ କହିବ ଆମର ହିରୋର ମିଟିଂ କରିବା ତା ସହିତ ଜମ୍ପ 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 ହିରୋ ଜମ୍ପ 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 ରେଡ଼ି ଭାଇ ମାନେ ହିରୋ ହେଉଛି ମୋ ନାତି ଏଇ ଟାଇମ୍ଟା ଆକ୍ଚୁଆଲି ଖରା ଦିନଟା ଆଉ ବର୍ଷା ବି ହେଉଛି ତ ରୁମ ବହୁତ ମାତ୍ରାରେ ଝଡ଼ୁଛି ବାପା ସବୁବେଳେ କୁଣ୍ଡେଇ ଦିଅନ୍ତି ଗୋଟେ ଫେଜ୍ ୟାର ଫୁଲ୍ ଟ୍ରିମ୍ ସରିଯାଇଛି ଏଇଟା ନୂଆ ଫେଜ୍ଟା ଏଇ ଖରା ଦିନ ଷ୍ଟାର୍ଟିଂ ପୂର୍ବରୁ ୟାର ସରିଯାଇଛି ଫାଷ୍ଟ ଟ୍ରିମିଂ ତାପରେ ଏତିକି ଚୁଟି ହେଇଛି କିନ୍ତୁ ହିରୋ ପୁରା ଫିଟ୍ ଆମର ନଜର ପଡ଼ିଯାଉ ହିନ୍ଦୁ ଧର୍ମର ଅଛି ନା ସେ ପକେଇଦେବ ନଜର ଲାଗିଗଲା